ମଣିଷର ମନ ହେଉଛି ଦୀପ ଭଳି। ଏହି ମନରେ ପାପ ହୁଏ, ପୁଣି ସେହି ମନ ଦ୍ୱାରା ଭକ୍ତି ମଧ୍ୟ ହୋଇପାରେ। ପାଣିରେ ମଇଳା ଥାଏ, ପୁଣି ସେହି ପାଣିରେ ମଇଳା ସଫା କରାଯାଏ। ଆମେ ମନରେ କ'ଣ କରୁଛନ୍ତି, ପାପ ନା ଭକ୍ତି? ଆମ ମନର ଗୁରୁ ହେଉଛନ୍ତି ଆମେ ନିଜେ। ଆମ ମନର ଗୁରୁ ଆଉ କେହି ହେଇପାରିବେ ନାହିଁ। ମନ ଅନ୍ୟକୁ ଦେଖେ ନାହିଁ, ଆମ ମନ ଆମକୁ ହିଁ ଦେଖେ। କେହି ଯଦି ଶରୀରରେ କିଛି ପାପ କରି ପକାଏ, ତେବେ ଘର ଲୋକେ ତାହା ଦେଖି ତାକୁ ବୁଝାନ୍ତି ଓ ଠିକ୍ ବାଟରେ ପକାନ୍ତି। କିନ୍ତୁ କେହି ଯଦି ଘରେ ବସି ବସି ମନରେ ପାପ କଥା ଚିନ୍ତା କରୁଥାଏ, ତେବେ ତାକୁ କିଏ ବୁଝାଇବ? ମନ ଦ୍ୱାରା ପାପ କଲେ ତାକୁ ଅନ୍ୟ କେହି ଜାଣିପାରନ୍ତି ନାହିଁ। ଯିଏ କରେ ସେ କେବଳ ହିଁ ଜାଣେ। ଭାବେ ଏ ମନକୁ ପାପ ଆସିଲାଣି। ମନକୁ ପାପ ସ୍ପର୍ଶ କରିବା କ୍ଷଣି ଆମେ ତାକୁ ବୁଝାଇବା ଉଚିତ। ଆମେ ପ୍ରତ୍ୟେକ ଦିନ ଠାକୁରଙ୍କୁ ପ୍ରାର୍ଥନା କରି ଜଣାଉଥିବା ଉଚିତ, ହେ ପ୍ରଭୁ, ମୋ ମନକୁ ଆପଣ ଆକର୍ଷଣ କରନ୍ତୁ। ଜୀବନରେ ଭଗବାନଙ୍କ ହାତ ଧରି ବାଟ ଚାଲିବାକୁ ଚେଷ୍ଟା କରନ୍ତୁ। କେବେ ବି କାହାର ଗୋଡ଼ ଧରିବାକୁ ଆବଶ୍ୟକ ପଡ଼ିବ ନାହିଁ। ଲାଇଫରେ ଯାହା ବି ଗୁରୁତ୍ୱପୂର୍ଣ୍ଣ ନା, ତାକୁ ନେଇକି କେବେ ଭୟ କରିବେ ନାହିଁ। ବରଂ ତାକୁ ପାଇବା ପାଇଁ ଲଢ଼ିବା ଶିଖନ୍ତୁ। ଏ ଜୀବନଟା ସାଇନ୍ସ ପରି ଅଟେ। ତୁମେ ଯେତେ ଏକ୍ସପେରିମେଣ୍ଟ କରିବ ନା, ରେଜଲ୍ଟ ସେତେ ବେଟର ଆସିବ। କାନ୍ଦିବା ଛାଡ଼ିକିନା ନିଜ ଦୁଃଖ କଷ୍ଟ ସହିତ ଲଢ଼ିବା ଶିଖନ୍ତୁ। କାହିଁକି ନା ଆମ ସାଥିରେ ଥିବା ଲୋକମାନେ କେବଳ ଶ୍ମଶାନ ପର୍ଯ୍ୟନ୍ତ ଆସିବେ, ତାଠାରୁ